ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଏଇ ଗାଉଁଲିକନକ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ଆଜି ଆମର ସକାଳେ ଉଠିକି ନୀତିଦିନିଆ କାମ, ଯେଉଁ ଘର ଚାରିପାଖ ସଫା କରିବା, ଝାଡ଼ୁ ମାରିବା, ଲିପା ପୋଛା କରିବା, କୁକୁଡ଼ା ଭାଡ଼ି ସଫା କରିବା, କୁକୁଡ଼ାଙ୍କୁ ଛାଡ଼ିବା, କୁକୁଡ଼ାଙ୍କୁ ଦାନା ଦେବା, ଆଉ ଗୋରୁମାନଙ୍କୁ ଛାଡ଼ିବା, ଗୋବର ପକାଇବା, ପାଣି ଆଣିବା, ରୋଷେଇ କରିବା, ଏସବୁ କାମ କରିବା ଏବଂ ଆପଣମାନଙ୍କୁ ଦେଖାଇବା। ଗୋଡ଼ ଡାବୁ ହଉଛି ଖେଳିଦେ ସିଏ ଆଉ
ଶୀଘ୍ର ଶୀଘ୍ର ଲେଖ ଡିଏସିଲ ରଖିଦିଅ ଚହେ ଗତକାଲି ଖାଇନ ପୁରା ଛୁଆ ଖାଇଦିଅ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ଆଜିର ଭିଡ଼ିଓ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ
ଆମ ଗାଉଁଲିକନକ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯେତିକି ବି ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼୍ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ତେବେ ରହୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ।